ପୁରୁଣା ଭିଡ଼ିଆ ଯେଉଁ ଦୈତାରୀ ଫେଟେଇଥିଲେ ଅମୁକ ଥିଲେ ତାଙ୍କର ଟିକେ ବଦଳି ଗଲାଣି ହେଲା, କିନ୍ତୁ କାହ୍ନା ଆଉ ଏଇ ବର୍ତ୍ତମାନ ଦେଖୁ ଧାକୃଷ୍ଟ ମଲ୍ଲି ଯାଉ ଝିଅରେ ଏ ଯେଉଁ ଟାଇଗର ଭାଇ ଯେଉଁ ରୋଲ୍ କରିଛନ୍ତି ମାନେ ମାନେ ଅତ୍ୟନ୍ତ ମାନେ ମନମୁଗ୍ଧକର। ବହୁତ ମୋ ପରିଚୟ ହେଲେ ସୁକାନ୍ତ କୁମାର ନାୟକ, ବାରଙ୍ଗ ରଘୁନାଥପୁର ମୋ ଘର, କିନ୍ତୁ ଅନୁଗୁଳରେ ରହୁଛି। ମୁଁ ସେଠି ନାଲକୋରେ ଚାକିରି କରୁଛି ତ ସେଇଠି ରହୁଛି। ଆସି ଯାତ୍ରା ଦେଖିବା ପାଇଁ। କ'ଣ ଯାତ୍ରାରେ ଆପଣ ଦେଖୁଛନ୍ତି ଯେଉଁ ଅଶ୍ଳୀଳତା ନେଇକି? ନା ଏଇଟା ନାହିଁ, ଯେଉଁ ଅଶ୍ଳୀଳତା ନେଇକି ଏଇ ତୁମି ତଫାରେ ଗୋଟେ ଅଳ୍ପ ଦିନ ହେଲା ଉଠିଥିଲା। ଅବଶ୍ୟ ଭଲରେ ଏଇ ଜିନିଷଟା ବି ସମାଧାନ କରିପାରିଥାନ୍ତେ, କିନ୍ତୁ ଏଇସବୁ ଜିନିଷ ଗୋଟା ରାଜନୀତି ପଶି ଯୋଉଟା ହେଲା ଅଶ୍ଳୀଳତା ନାହିଁ। ଯେଉଁ ବାଟେ ପଶିବା ରାଜନୀତି କିନ୍ତୁ ଅଶ୍ଳୀଳତା ବନ୍ଦ ହେଇଗଲା, ବଡ଼ କଥା। ହଁ, ଅଶ୍ଳୀଳତା ଯେଉଁ ବନ୍ଦ ହେଇଗଲା ବଡ଼ କଥା। ଖଣ୍ଡଗିରି ଅଶ୍ଳୀଳତା ବନ୍ଦ ହବ ନା ସାରା ଓଡ଼ିଶାରେ? ସାରା ଓଡ଼ିଶାରେ ଖଣ୍ଡଗିରିଟା କ'ଣ ବର୍ତ୍ତମାନ ଓଡ଼ିଶା ଭିତରେ, ଅନ୍ୟ ଗୁଡ଼ା କ'ଣ ଓଡ଼ିଶା ଭିତରେ ନୁହେଁ, ସବୁଗୁଡ଼ାକ ଓଡ଼ିଶା ଭିତରେ ନା, ତେଣୁ ସବୁଠି ବନ୍ଦ ହେବାଟା ଦରକାର। ସେମାନେ କହିଲେ ଏଇଠୁ ଆରମ୍ଭ ହେଇଥିଲା, ହଁ ଏଇଠି ଶେଷ ହେଲା। ହଁ ଡେଫିନେଟ୍, ଏଇଠି ଆରମ୍ଭ ହେଇଥିଲା, ଏଇଠି ଶେଷ ହେଲା। ଆପଣ କ'ଣ କହିବେ ଯାତ୍ରା କେମିତି ଲାଗୁଛି? ଆପଣ ଆସିଲେ ସାର୍ ଦେଖନ୍ତୁ, ମୁଁ ଆସିଲି ପ୍ରଥମ ଦିନ 6 ତାରିଖ ଦିନ ଦେଖିଲି ସୂର୍ଯ୍ୟ ମନ୍ଦିର ଦେଖିଲି ତାଙ୍କର ଯେଉଁ ହାଇଦର, ଆଉ ସେଥିରେ ପିସ୍ ଭାଇ ଅଛନ୍ତି, ସେ ମାମା ଅଛି, ସିଲୁ ଅଛି, କାଳି ଅଛି। ତାଙ୍କ ଅନୁସାରେ ଯେଉଁ ନାଟକଟା ସେମାନେ ବନେଇଛନ୍ତି ହାଇଦର, ଠିକ୍ ଅଛି। ସେ ଶିବାନୀ ଯେତେବେଳେ ଟକ୍କର ଦିଏ, ଶିବାନୀ ନାଁ ଶୁଣିଲେ ସବୁଠୁ ବଡ଼ ଆଗ। ହଁ, ଶିବାନୀ ତ ମୋର ବହୁତ ଡିୟର ଆଣ୍ଡ ଡିୟର ପାର୍ଟି। ଶିବାନୀର ଯେଉଁ ବହିଟା ହେଇଛି ଧାକୃଷ୍ଟ ମଲ୍ଲି ଯାଉ ଯିବ, ସେ ବହିର ଗୋଟେ ଅଲଗା ପ୍ରକାରିଆ ଆଧ୍ୟାତ୍ମିକ ଚିନ୍ତାଧାରାରେ ଜାତି ଉପରେ ଏବଂ ବଡ଼ମାନଙ୍କ ସାନ ଉପରେ ଯେଉଁ ଅତ୍ୟାଚାର, ସେଟା ବହୁତ ନିଖୁଣ ଭାବରେ ହେଇଛି। କାବେରୀ ପାଢ଼ୀ, ଗୌର ଭାଇ, ଗୌରାଙ୍ଗ ସେନାପତି, ଜିନୁ, ରୋଜା ଆଉ ସୁଧାଂଶୁ ଭାଇ, ସମସ୍ତଙ୍କର ରୋଲ୍ ବହୁତ। ଗୋଟେ ନାଟକ ରଚିତ ଦେଇଛନ୍ତି ରାଜଧାନୀର ରଜନୀତା ରାଣୀ ପଣ୍ଡା ଥିଲେ, କ'ଣ କହିବେ? ମୁଁ ତ ସେ ବିଷୟଟା ଟିକେ ଜାଣିନି ଭାଇ। ରାଣୀ ପଣ୍ଡା ସେଇଟା ମୁଁ ତାକୁ ଜାଣିନି, କିନ୍ତୁ ଏ ନାଟକ ବିଷୟରେ ଯେଉଁ କହୁଛନ୍ତି ସେଇଟା ମୁଁ ଜାଣିନି। ସାର୍ କ'ଣ କହିବେ? ଯେଟା ଶିବାନୀରେ ପୌରାଣିକ ଗୀତ ହେଉଛି, ହଁ। କିନ୍ତୁ ଅନ୍ୟ ଯାତ୍ରା ପାର୍ଟିରେ ଆଧୁନିକ ଗୀତ ହେଉଛି, ହଁ। ସର୍ଟ ଡ୍ରେସ୍ର ଲୋକମାନେ ନାଚୁଛନ୍ତି ପ୍ୟାଣ୍ଡେଲରେ, ସେଇଟା ବନ୍ଦ ହେବା ଆବଶ୍ୟକ କି? ନାଇଁ, ସେଇଟା ଶୁଣନ୍ତୁ, ପୁରା ଟୋଟାଲ ଯେଉଁଟା ଆପଣ ଅଶ୍ଳୀଳତା ଉପରେ ସାରା ଓଡ଼ିଶାରେ ଗୋଟେ ବିଦ୍ରୋହ ହେଲା, ସେଇଟା ଗୋଟେ କ'ଣ ଗୋଟେ ପ୍ରୋହିବିଟେଡ୍ ଏରିଆଟା ଚାରିଆଡ଼େ ଏକ୍ସପୋଜ୍ ହେଲା, ବୁଝିପାରିଲେ କି? ଗୋଟେ ନିଷିଦ୍ଧ ଅଞ୍ଚଳ ଅଛି, ନିଷିଦ୍ଧ ଅଞ୍ଚଳଟା ଚାରିଆଡ଼େ ବସିଲା। ତ ସର୍ଟ ଡ୍ୟାନ୍ସ ତ ବହୁତ ଦିନ ଚାଲି ଆସିছে, ଏଇଟା କିଛି ଅଶ୍ଳୀଳତାର ମାନେ ନାହିଁ। ଏଇଟା ଅଶ୍ଳୀଳତା ବୋଲି ଆମେ କହିପାରିବାନି। ଆଉ କ'ଣ ଚେଞ୍ଜ ହେବା ଦରକାର ଆପଣ ଯାତ୍ରା ପ୍ରେମୀ? ଶୁଣନ୍ତୁ, ବର୍ତ୍ତମାନ ବହୁତ ଦିନ ଆଗରୁ ଯେଉଁ ନାଟକ ହେଉଥିଲା, ମୁଁ ତ 53 ବର୍ଷ ହେଲା ନାଟକ ଦେଖୁଛି। ସେତେବେଳେ କ'ଣ ହେଉଥିଲା, ଗୋଟେ ନାଟକର ଗୋଟେ ମାଧୁର୍ଯ୍ୟତା ଥିଲା, ଗୋଟେ ମୃଦୁ ମଳୟ ଥିଲା। ଏବେ ତ ଯାହା ହେଉଛି ଝଡ଼ ବତାସ ମାନେ ଲାଇଟିଂ, ମ୍ୟୁଜିକ୍ ଏସବୁ କରିକି ମାନେ ଡାଇଲଗ୍ ଭଲ ଶୁଣିବା ଏବଂ ଦର୍ଶକମାନଙ୍କ ଉପରେ, ଅନ୍ୟମାନଙ୍କ ଉପରେ ଯେଉଁ ପ୍ରକାର ଲାଇଟ୍ ପଡ଼ିବା, ଏଇଟା ଟିକେ ଝଡ଼ ବତାସ ଟାଇପ୍ର ହେଉଛି। ଏବଂ ତାପରେ ଯେଉଁ ଗୋଟେ ମାଲିକ ଆଜି ଗୋଟେ ପାର୍ଟି କଲେ, ତାପରେ କାଲି ଗୋଟେ ପାର୍ଟି କରିବେ, ତା ଦେହରେ ମାନେ ଆର୍ଟିଷ୍ଟମାନଙ୍କୁ ନେଇ ସେ ଆର୍ଟିଷ୍ଟ ପାଖକୁ ଯିବେ, ଆର୍ଟିଷ୍ଟମାନଙ୍କୁ ଚଢ଼ା ଦରରେ କିଣିବେ ଏବଂ ଟିକଟ 300 ଟଙ୍କାରେ ବିକିବେ। ତାଦ୍ୱାରା କ'ଣ ହେଉଛି ନା, ସାଧାରଣ ଲୋକମାନେ ଯାତ୍ରା ଆସିପାରୁନାହାନ୍ତି। ଆପଣଙ୍କୁ କେଉଁ କଳାକାର ଅଧିକ ଭଲ ଲାଗେ? ଶୁଣନ୍ତୁ, କଳାକାର ସେମିତି ଭଲ ଲାଗିଲେ ସେମିତି କହିଲେ ଡାଇଲଗ୍ ଫେଭରିଟ୍ ଥାଏ ଆପଣ? ନାଇଁ ଶୁଣନ୍ତୁ, ଡାଇଲଗ୍ ମାଷ୍ଟର ଯେଉଁ ଥିଲେ ଆମର ଇଏ ସୁଭାଷ ଭାଇ, ହଁ ସୁଭାଷ ବେହେରା, ଆଉ ଅଛନ୍ତି ଯେଉଁ ବାପି ପଣ୍ଡା ନା କ'ଣ ତାଙ୍କର, ସେ ଅଛନ୍ତି। ଆଉ ବିଳିଆନ ଉପରେ କାହ୍ନା ଭାଇ ନ୍ୟାଚୁରାଲ ଟିକେ ମନ ତ ଡାଇଲଗ୍ କହିବେ ଆଉ, ସେ ବହୁତ ଭଲ ରୋଲ୍ କରନ୍ତି। ଆସୁଛନ୍ତି 12 ତାରିଖ, ଆପଣ ଆସିବେ? ହଁ, ମୁଁ ଅଛି ପୁରା। ବିଲିୟନ ଯେଉଁ ଦୈତାରୀ ପଣ୍ଡା ଅଛନ୍ତି, ହଁ ଦେଖନ୍ତୁ, ସେ ପୁରୁଣା ଭିଡ଼ିଆ ଯେଉଁ ଦୈତାରୀ ଫେଟେଇଥିଲେ ଅମୁକ ଥିଲେ ତାଙ୍କର ଟିକେ ବଦଳି ଗଲାଣି ହେଲା, କିନ୍ତୁ କାହ୍ନା ଆଉ ଏଇ ବର୍ତ୍ତମାନ ଦେଖୁ ଧାକୃଷ୍ଟ ମଲ୍ଲି ଯାଉ ଝିଅରେ ଏ ଯେଉଁ ଟାଇଗର ଭାଇ ଯେଉଁ ରୋଲ୍ କରିଛନ୍ତି ମାନେ ମାନେ ଅତ୍ୟନ୍ତ ମାନେ ମନମୁଗ୍ଧକର, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଯଦି ନାଟକ ମୋତେ ଭଲ ଲାଗୁଛି କହିବି, ସବୁ ନାଟକ ଯିଏ ଯେଉଁ ବାଟରେ ହେଇଛନ୍ତି କହିବେ କେଉଁ ହିରୋଇନ୍ ଭଲ, କେଉଁ ହିରୋ ଭଲ, ଯେଉଁ ହିରୋଇନ୍ ଯାଇଛନ୍ତି ତାଙ୍କ ପାଖରେ ଯେଉଁ ନାଟକଟା କରିଛନ୍ତି ସେଟା ଠିକ୍। ତେଣୁ ହାଇଦରରେ ଯେଉଁମାନେ ଯାଇଛନ୍ତି ହାଇଦର ନାଟକରେ, ସେମାନେ ବହୁତ ଭଲ ଭାବରେ ନାଟକ କରୁଛନ୍ତି। ମନେ ରହିଯାଇଛି, ଭୁଲି ହେଉନି। ଧାକୃଷ୍ଟ ମଲ୍ଲି ଯାଉ ଯିବ।